ଦୁଇ ଗୋଷ୍ଠୀ ବିବାଦରେ ଅଟକି ରହିଲା ବିସର୍ଜନ ହିଞ୍ଜିଳିକାଉଟୁ ପୌରାଞ୍ଚଳ ଅଙ୍କରଡ଼ା ଗ୍ରାମରେ ମା' କାଳୁଆ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଅଙ୍କରଡ଼ା କାଳୁଆ ଯାତ୍ରା ଏକ ସପ୍ତାହ ଧରି ଚାଲିଥିଲା ଆଜି ଥିଲା ମା'ଙ୍କ ବିସର୍ଜନ କିନ୍ତୁ ଗତକାଲି ରାତିରେ ମା' କାଳୁଆଙ୍କ ଗ୍ରାମ୍ୟ ପରିକ୍ରମା ପଟୁଆର ସମୟରେ ଦୁଇ ସାହି ମଧ୍ୟରେ କିଛି ଯୁବକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ମା' କାଳୁଆଙ୍କ ଶେଷ ଦିବସରେ ଗ୍ରାମ ପରିକ୍ରମା କରିବାକୁ ଥିବାବେଳେ ମା' କାଳୁଆଙ୍କ ନଗର ପରିକ୍ରମା ନ କରିବାକୁ ନେଇ ଏହି ବିବାଦ ଦୁଇ ଗୋଷ୍ଠୀ ମଧ୍ୟରେ ଦିନ ଛଅ ଘଣ୍ଟା ଧରି ଲାଗି ରହିଥିଲେ ଗ୍ରାମରେ ଅଶାନ୍ତକୁ ନଜର ରଖି ଘଟଣାସ୍ଥଳରେ ହିଞ୍ଜଳି ପୁଲିସର ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ପହଞ୍ଚି ଘଟଣାର ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ପରିସ୍ଥିତି ଅସମ୍ଭଳ ହେବାରୁ ଚାରିରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ସହ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ପୁରସ୍ତପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଶେରଗଡ଼ ଆଇଆଇସି ମମତା ସାମନ୍ତରାୟ ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ ଆସିକା ଆଇଆଇସି ପ୍ରଶାନ୍ତ ସାହୁ ଉପସ୍ଥିତ ରହି ଉତ୍ତ୍ୟକ୍ତ ଲୋକଙ୍କୁ ବହୁ ବୁଝାସୁଝା କରି ବିସର୍ଜନ ଏବଂ ନଗର ପରିକ୍ରମା କରାଇଥିଲେ ହିଞ୍ଜିଳିକାଡ଼ରୁ ତାପସ କୁମାର ପଣ୍ଡାଙ୍କ ରିପୋର୍ଟ ଜିଲ୍ଲା ଖବର